ଏମ୍ ଆର୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ସପ୍ତମ ଶ୍ରେଣୀ ଗଣିତ ବହିର ପୃଷ୍ଠା 204ରେ ଥିବା ଅଭ୍ୟାସ କାର୍ଯ୍ୟ 10.1। ଏହି ଅଭ୍ୟାସ କାର୍ଯ୍ୟଟି ପରିମିତି ବିଷୟରେ ଅଛି। ଏଥିରେ ତିନୋଟି ପ୍ରଶ୍ନ ଦେଇଛି। ସେ ତିନୋଟି ପ୍ରଶ୍ନର ଆମେ ସମାଧାନ କରିବା। 1 ନମ୍ବର ପ୍ରଶ୍ନ ହେଉଛି, ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି। ଅନ୍ୟ ତିନି ପାଖର ଦୈର୍ଘ୍ୟ 13.5 ମିଟର, 7.8 ମିଟର ଓ 11.7 ମିଟର। ସେହି ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ବାଡ଼ ଦେବାକୁ ମିଟର ପ୍ରତି 6 ଟଙ୍କା 50 ପଇସା ହିସାବରେ ତାର କେତେ ଖର୍ଚ୍ଚ ହେଲା? ଏହି ପ୍ରଶ୍ନର ସମାଧାନ କରିବା। ଯେହେତୁ ବଗିଚାର ଗୋଟିଏ ପାଖରେ ଘର, ତେଣୁ ସେ ପାଖଟି ସୁରକ୍ଷିତ। ଅନ୍ୟ ତିନି ପାଖର ଦୈର୍ଘ୍ୟକୁ ଆମକୁ ଯୋଗ କରିବାକୁ ପଡ଼ିବ। ବଗିଚାର ତିନି ପାଖର ଦୈର୍ଘ୍ୟର ସମଷ୍ଟି ସମାନ 13.5 ମିଟର ପ୍ଲସ୍ 7.8 ମିଟର ପ୍ଲସ୍ 11.7 ମିଟର ସମାନ 33.0 ମିଟର ସମାନ 33 ମିଟର। ତେବେ ମୋଟ 33 ମିଟର ଆମକୁ ବାଡ଼ ଦେବାକୁ ପଡ଼ିବ। ଯଦି ମିଟର ପିଛା 6 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ତାହେଲେ 33 ମିଟରକୁ 6 ଟଙ୍କା 50 ହିସାବରେ 33 ଗୁଣନ 6 ଟଙ୍କା 50 ଆମକୁ ହିସାବ କରିବାକୁ ପଡ଼ିବ। 1 ମିଟରକୁ ଖର୍ଚ୍ଚ ହୁଏ ସମାନ 6 ଟଙ୍କା 50 ପଇସା। 33 ମିଟରକୁ ଖର୍ଚ୍ଚ ହେବ ସମାନ 6 ଟଙ୍କା 50 ପଇସା ଗୁଣନ 33 ସମାନ 214 ଟଙ୍କା 50 ପଇସା। ପ୍ରଶ୍ନ 2। ଗୋଟିଏ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ଓ ଆଉ ଗୋଟିଏ 12 ସେଣ୍ଟିମିଟର ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତ କ୍ଷେତ୍ର ଆକୃତିର ପଟି କାଗଜର ଗୋଟିଏ ଗୋଟିଏ କଣରୁ 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ଦିଆଗଲା। ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ଏହି ପ୍ରଶ୍ନର ସମାଧାନ ଆମେ ଚିତ୍ରରୁ ବୁଝିବା। ଏହି ଚିତ୍ରଟି ଗୋଟିଏ 10 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, କିନ୍ତୁ ଗୋଟିଏ ପାଖରୁ 4 ସେଣ୍ଟିମିଟର ଗୋଟିଏ ବର୍ଗକ୍ଷେତ୍ର କଟା ହେଇଛି। ନୂଆ ସୃଷ୍ଟି ହୋଇଥିବା କ୍ଷେତ୍ରଟିକୁ ଆମେ ରେଖାଙ୍କିତ କରିଦେବା, ଯାହାର ବାହୁମାନଙ୍କର ଦୈର୍ଘ୍ୟ ହେବ 10 ସେଣ୍ଟିମିଟର, 10 ସେଣ୍ଟିମିଟର, 6 ସେଣ୍ଟିମିଟର, 6 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ତେବେ ବର୍ଗାକୃତି କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା ସମାନ 10 ସେଣ୍ଟିମିଟର ପ୍ଲସ୍ 10 ସେଣ୍ଟିମିଟର ପ୍ଲସ୍ 6 ସେଣ୍ଟିମିଟର ପ୍ଲସ୍ 6 ସେଣ୍ଟିମିଟର ପ୍ଲସ୍ 4 ସେଣ୍ଟିମିଟର ପ୍ଲସ୍ 4 ସେଣ୍ଟିମିଟର ଇକ୍ୱାଲ୍ ଟୁ 40 ସେଣ୍ଟିମିଟର। ସେହିପରି 12 ସେଣ୍ଟିମିଟର ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଗୋଟିଏ କଣରୁ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକୃତି କ୍ଷେତ୍ରଟିଏ କାଟିଦେଲେ ଅବଶିଷ୍ଟ ବାହୁମାନଙ୍କର ଦୈର୍ଘ୍ୟ ରହିବ 12 ସେଣ୍ଟିମିଟର, 8 ସେଣ୍ଟିମିଟର, 8 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ତେଣୁ ଅବଶିଷ୍ଟ କ୍ଷେତ୍ରର ପରିସୀମା ସମାନ 12 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4 ହୋଲ୍ ସେଣ୍ଟିମିଟର ସମାନ 40 ସେଣ୍ଟିମିଟର। ପ୍ରଶ୍ନ 3 ହେଉଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର ଦୁଇ ଗୁଣ ଓ ପରିସୀମା 600 ମିଟର। ଏହାର ପ୍ରସ୍ଥ ସହ ସମ ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଏହି ପ୍ରଶ୍ନରେ ଆମକୁ ଦିଆଯାଇଛି ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ ପ୍ରସ୍ଥର ଦୁଇ ଗୁଣ ଆଉ ପରିସୀମା ଦିଆହେଇଛି 600 ମିଟର। ଏହି ପ୍ରଶ୍ନରେ ଆମେ ପ୍ରସ୍ଥକୁ ଧରିବା ଏକ ଗୁଣ। ତେବେ ଦୈର୍ଘ୍ୟ କେତେ ହେବ ନା ଦୁଇ ଗୁଣ, କାରଣ ଏକ ଗୁଣର ଦୁଇ ଗୁଣ ହେଲେ ଦୁଇ ଗୁଣ ହେବ। ତେଣୁ ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି ଦୁଇ ଗୁଣନ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ସମାନ ଟୁ ଇଣ୍ଟୁ, ଯେହେତୁ ଆମେ ଦୈର୍ଘ୍ୟକୁ ଦୁଇ ଗୁଣ, ପ୍ରସ୍ଥକୁ ଏକ ଗୁଣ ନେଇଛୁ, ତେଣୁ ଦୁଇ ଗୁଣ ମିଶାଣ ଏକ ଗୁଣ ସମାନ ଦୁଇ ଗୁଣରେ ଏକ ଗୁଣ ମିଶାଇଲେ ତିନି ଗୁଣ। ଦୁଇ ଗୁଣନ ତିନି ଗୁଣ ସମାନ ଛଅ ଗୁଣ। କିନ୍ତୁ ଆକ୍ଚୁଆଲ୍ ପରିସୀମା 600 ମିଟର। ଏଥିପାଇଁ ଛଅ ଗୁଣ ସମାନ 600 ମିଟର, ଅର୍ଥାତ୍ ଏକ ଗୁଣ ସମାନ 600 ହରଣ ଛଅ ସମାନ 100 ମିଟର। ତେଣୁ ପ୍ରସ୍ଥ ହେଉଛି 100 ମିଟର। ଏବେ ଆମକୁ ଦିଆଯାଇଛି କି ଆୟତକ୍ଷେତ୍ରର ଏହି ପ୍ରସ୍ଥର ଦୈର୍ଘ୍ୟ ଅନ୍ୟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 100 ମିଟର। ତେଣୁ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି ଫୋର୍ ଇଣ୍ଟୁ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଫୋର୍ ଇଣ୍ଟୁ 100 ମିଟର ସମାନ 400 ମିଟର।